ଗୋଟିଏ ସନ୍ତାନର ଜନନୀ ବର୍ଷା ଭୋଳଙ୍କ ପ୍ରେମରେ ଉବୁଟୁବୁ ହେଉଥିବା ଟୁଙ୍ଗୁରୁ ଭୋଳ ଆଜି ପୋଲିସ ଆରେଷ୍ଟ କରିଛି। ବର୍ଷାଙ୍କୁ ବଳାତ୍କାର କରିବା ସହ ଧମକ ଚମକ ଦେବା ଅଭିଯୋଗରେ ଭରତପୁର ଥାନା ପୁଲିସ ଟୁଙ୍ଗୁରୁ ଭୋଳ ଓରଫ ଆଲୋ ଭୋଳଙ୍କୁ ଗିରଫ କରିଛି। ଟୁଙ୍ଗୁରୁଙ୍କ ଘର ଗଞ୍ଜାମ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ସିକିରି ଗ୍ରାମରେ। ସେ ଭରତପୁର ଥାନା ଅନ୍ତର୍ଗତ ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। ପୁଲିସ ସୂଚନା ଅନୁଯାୟୀ ଟୁଙ୍ଗୁରୁ ଜଣେ ଅଟୋ ଚାଳକ। ତାଙ୍କ ଅଟୋରେ ଭରତପୁର ଥାନା ଅନ୍ତର୍ଗତ ଶରଦାପଲ୍ଲୀ ବସ୍ତିରେ ରହୁଥିବା ସୁଜୟନ୍ତୀ ଦଳେଇ ଓରଫ ବର୍ଷା ଭୋଳ ଯିବା ଆସିବା କରନ୍ତି। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଫୋନରେ ଦିନରାତି ଗପସପ ସାଙ୍ଗକୁ ଭେଟାଭେଟି ହୋଇ ପ୍ରେମ ଦିଆନିଆ ହେଉଥିଲେ। ଫିଲ୍ମ ଦେଖିବା, ବିଭିନ୍ନ ସ୍ଥାନକୁ ବୁଲିବାକୁ ଯିବା ଏସବୁ ଟୁଙ୍ଗୁରୁ ଏବଂ ବର୍ଷା ଭୋଳ କରୁଥିଲେ। ମାତ୍ର ବର୍ଷାଙ୍କ ଅଭିଯୋଗ ଅନୁଯାୟୀ ପୁଲିସ ଟୁଙ୍ଗୁରୁ ଭୋଳଙ୍କୁ ବଳାତ୍କାର ଅଭିଯୋଗରେ ଗିରଫ କରିଛି।